କଳାହାଣ୍ଡି ଜିଲ୍ଲା ଜୟପାଟଣାସ୍ଥିତ ଇନ୍ଦ୍ରାବତୀ ଯୁକ୍ତ ଦୁଇ ମହାବିଦ୍ୟାଳୟର ଦୁଇ ଦିନାତ୍ମକ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହ ସହ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଉଦ୍ଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବ୍ୟାମକେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ପ୍ରେସ୍ କ୍ଲବ୍ର ସଭାପତି ତଥା ଓଡ଼ିଶା ଟାଇମ୍ସର ସହସମ୍ପାଦକ ଅର୍ଜୁନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବ୍ ଉପସଭାପତି ତଥା ସମାଜସେବୀ ଯୁଧିଷ୍ଠିର ସୁନା, ତୁଳସୀ କ୍ଷେତ୍ର ନ୍ୟୁଜ୍ର ରାଜ୍ୟ ପ୍ରତିନିଧି ନୟନ ରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ଅବସରରେ ଦୁଇ ଦିନ ବ୍ୟାପୀ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ସମେତ ଅଧ୍ୟାପକ ସୁଶାନ୍ତ କୁମାର ଲେଙ୍କା, ସୁରେଶ ଚନ୍ଦ୍ର ମୁଣ୍ଡ, ପିଇଟି ପ୍ରବୀଣ କୁମାର ବେହେରା ପ୍ରମୁଖ ପୁରସ୍କୃତ କରିଥିଲେ। ଅଧ୍ୟାପକ ପ୍ରତାପ କୁମାର ଦାସ ଅଧିକାରୀ ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପିଇଟି ଶିକ୍ଷକ ପ୍ରବୀଣ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସୁଲଳିତ କଣ୍ଠରେ ସଙ୍ଗୀତ ପରିବେଷଣ ପରିବେଶକୁ ମନ୍ତ୍ରମୁଗ୍ଧ କରିଦେଇଥିଲା। କଳାହାଣ୍ଡିରୁ ଅମଜଦ ଖାନଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାରେ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଜିଲ୍ଲାବାସୀଙ୍କ ନିଦ ହଜାଇ ଦେଇଛି। ନିକଟ ଅତୀତରେ କପା ଚାଷୀଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାର ପର୍ଦ୍ଦାଫାସ୍ ନ ହେଉଣୁ ପୁଣି ଜୟପାଟଣା ବ୍ଲକ୍ର ବୈରିପାଲି ଗ୍ରାମରେ ଜୈନିକ ବ୍ୟବସାୟୀଙ୍କ ଘରେ ଆକ୍ରମଣ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ଗତ ରବିବାର ବିଳମ୍ବିତ ରାତ୍ରିରେ ପ୍ରାୟ 6 ଜଣ ମୁଖାପିନ୍ଧା ବ୍ୟକ୍ତି ଓ ବୈରିପାଲି ନିବାସୀ ସୌରଭ ଜୈନଙ୍କ ଘରେ ପଶି ଗୃହ ସଦସ୍ୟମାନଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ପ୍ରାୟ 15 ଲକ୍ଷ ଟଙ୍କା ଓ ସୁନା ରୂପା ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସୂଚନା ପାଇବା ପରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ଉପସ୍ଥିତ ରହି ଜୟପାଟଣା ପୋଲିସ ଓ ଅନୁସନ୍ଧାନୀ କୁକୁର ଫରେନ୍ସିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ସମ୍ବାଦ ପରିବେଷଣ ପର୍ଯ୍ୟନ୍ତ ପୋଲିସ ହାତରେ ସେଭଳି କିଛି ଠୋସ ପ୍ରମାଣ ଲାଗିନଥିବା ଜଣାପଡ଼ିଛି। ସେ ଯାହା ହେଉ, କଳାହାଣ୍ଡିବାସୀଙ୍କ ଧନ ଜୀବନ ସୁରକ୍ଷା ଦିଗରେ ପୋଲିସ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅମଜଦ ଖାନଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍। କାଣା ହେଲା ଏଇଟା? ରାତି ନାଇଁ, ଆମେ ଶୋଇଥିଲୁ 3 ଲୋକ ମା ବାପାର ମୁଇଁ କରି, ଆଉ ରାତି 1 ବଜେ ଆସିକିନା ଘର ଭାଙ୍ଗିକିନା ଡକାୟତ ମନା ଛଡ଼ ଗନ୍ ଦେଖିକିନା ନେଇଗଲେ ସବୁ ଟଙ୍କା ପଇସା ସବୁ। କେତେ ଜଣ ଖଣ୍ଡା ଆସିଥିଲେ? ଏଇଟା ଭିତରେ 6 ଜଣ ଯାଇଥିଲେ, ସୁନା ରୂପା ପଇସା ଯାହା ଥିଲା ସବୁ ନେଇଯାଇଛି। ହଁ, ମୋକେ ବି ମାରିଛନ୍, ବାପାକେ ବି ମୁଣ୍ଡ ପିଠା କରିଛନ୍। ପ୍ରାୟ କେସ୍ 12-15 ଲକ୍ଷ ଟଙ୍କା ଥିଲା, ଆଉ ସୁନା 25-30 ତଲା ବୋଲି ଥିଲା। ନାଇଁ, ସନ୍ଦେହ ତ କେନ୍ ଗୋଟେ ବି ନେଇଯିବାର, ଆଜ୍ଞା କାହାକେ ସନ୍ଦେହ କରିହେବ? ଯେତେ ବି ସ୍କ୍ୱାଡ଼ ଆସିଛେ ସବୁ ଦେଖ୍ବେ, ସେମାନେ ଯାହା ଇନକ୍ୱାରି କରିବେ। ହଁ, ଜୟପାଟଣା ଥାନାରେ ରାତିରେ ଫୋନ୍ କଲାକେ ସାଙ୍ଗେ ସାଙ୍ଗେ ଆସିଲେ, ଷ୍ଟାମ୍ପ ପାଲେ, ସକାଳ ସକାଳ ବି ଆଇଏସି ମ୍ୟାଡ଼ାମ୍ ଆସିଲେ, ଏସ୍ପି ସାର୍ ଆସିଛନ୍, ଡଗ୍ ସ୍କ୍ୱାଡ୍ ସବୁ ଜିନିଷ। ମୁଖୀଗୁଡ଼ାରେ ଗଠନ ହେଲା ଘରୋଇ ବସ୍ କର୍ମଚାରୀ ସଂଘ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏହି ସଂଘ ଗଠନ କରାଯାଇଥିବା ଉଦ୍ଦେଶ୍ୟ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ମୁଖୀଗୁଡ଼ା ମାର୍କେଟର କିଛି ଦୂରରେ 20-30 ଲକ୍ଷର ଏକ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଅସମ୍ପୂର୍ଣ୍ଣ ହୋଇ ରହିଛି। ତା'ର ପୁନରୁଦ୍ଧାର ପାଇଁ ସମସ୍ତେ ମତ ପ୍ରକାଶ କରିଥିବା ବେଳେ ଏହାର କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ ସେ ଦିଗ ପ୍ରତି ଦୃଷ୍ଟି ଦେବାକୁ ସେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ନିବେଦନ କରିବେ ବୋଲି ଆଲୋଚନା ହୋଇଥିଲା। ଏହିସବୁ ବିଷୟକୁ ନେଇ ମୁଖୀଗୁଡ଼ାଠାରେ ମୁଖୀଗୁଡ଼ା ଘରୋଇ ବସ୍ କର୍ମଚାରୀ ସଂଘ ଗଠନ କରାଯିବାର ଉଦ୍ଦେଶ୍ୟ ବୋଲି ସମସ୍ତେ ପ୍ରକାଶ କରିଥିଲେ। ଗଠନରେ ସଭାପତି ଶେଖ୍ ମଜିଦ୍ ଶିବାନନ୍ଦ ବେନୁଆ, ସମ୍ପାଦକ ଦିଲୀପ କୁମାର ସାହୁ, ସାଧାରଣ ସମ୍ପାଦକ ପ୍ରମୋଦ ଦନସନା, ଉପସଭାପତି ଅରୁଣ ତାଣ୍ଡି, କୋଷାଧ୍ୟକ୍ଷ ନୀଳାମ୍ବର ନିଆଲ ଥାଇ, ଆଗକୁ କିପରି ସଂଗଠନ ମଜବୁତ ହେବ ଏବଂ ମୁଖୀଗୁଡ଼ାଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ହେବ ବୋଲି ଆଲୋଚନା କରାଯାଇଥିଲା। ମୋ ନାଁ ଦିଲୀପ କୁମାର ସାହୁ। କ'ଣ ହେଇଛି ଆଜ୍ଞା ମୁଖୀଗୁଡ଼ାରେ? ଆପଣଙ୍କର ମୁଁ ଜଣେ ଡ୍ରାଇଭର ଅଟେ, ମୁଁ ବସ୍ ଚଲାଉଛି। ଆମ କଳାହାଣ୍ଡି ଜିଲ୍ଲାର ଗୋଟେ ମୁଖୀଗୁଡ଼ା ଗ୍ରାମ ଏଇଟା, ଏଠି ବସ୍ଷ୍ଟାଣ୍ଡର ସୁବିଧା ନାହିଁ। ବସ୍ ଏପଟେ ସେପଟେ ରଖାଯାଉଛି, ବସ୍ ଷ୍ଟପ୍ ନଥିବା ଯୋଗୁଁ ଏପଟେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଏପଟେ ସେପଟେ ବସ୍ ଖୋଜି ବୁଲୁଛନ୍ତି, ଯାତ୍ରୀ ସବୁ ହନ୍ତସନ୍ତ ହେଉଛନ୍ତି, ବସ୍ ଠିକ୍ ହିସାବରେ ଯାଇପାରୁନାହିଁ କି ଲୋକମାନେ ମଧ୍ୟ ଦେଖିପାରୁନାହାନ୍ତି କେଉଁ ବସ୍ କେଉଁଠିକି ଯିବ ଜାଣିପାରୁନାହାନ୍ତି। ତ ଆପଣ କ'ଣ କମିଟି ବନେଇଲେ ନା କ'ଣ? ହଁ, ଆଜି ଆମେ ଗୋଟେ ସଭାଟେ କଲୁ, କମିଟି ଗୋଟେ କଲୁ, ଡ୍ରାଇଭର ହେଲ୍ପର ସବୁ ବସ୍ ଷ୍ଟାପ୍ ଘରୋଇ ବସ୍ କର୍ମଚାରୀ ସମୟ ଗୋଟେ କଲୁ ଏଠି।